କହିବେ ମୁଁ ପଛରେ ଯୋଡ଼ିଦେବି ଗପ ଭିତରେ ପ୍ରାୟ ସାର ଦିଦିଙ୍କ ନାଁ ଅଛି। ଦାମବାବୁଙ୍କ ବାସଭବନ, ସେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଚିନ୍ତା ଓ ଅବସାଦର ଛିଟା ତାଙ୍କ ମୁଖମଣ୍ଡଳରେ, ସତେ ଯେପରି ସେ କିଛିଟା ହରେଇ ବସିଛନ୍ତି। ପତ୍ନୀ ରଶ୍ମି ରଞ୍ଜିତା ଚା କପ୍ ଧରି ଠିଆ ହୋଇଥାନ୍ତି। ଏପରି କେବେ ଦାମବାବୁଙ୍କୁ ଆଗରୁ ସେ କେବେ ଦେଖିନାହାନ୍ତି। ଦାମବାବୁ କିନ୍ତୁ ଖୁବ୍ ନିୟମ ନିଷ୍ଠାରେ ପରିବାରଟିକୁ ଚଳାଇ ଆସିଥାନ୍ତି। ପଦେ କଥା ହେବାକୁ ହେଲେ ଅନେକ ଥର ଭାବିବାକୁ ହୁଏ ପତ୍ନୀଙ୍କର। ତଥାପି ପଚାରିଦେଲେ କ'ଣ ହେଇଛି କି? ନୀରବ ଦଶଟା ସାଜି ଉଠି ଚାଲିଗଲେ ଦାମବାବୁ। ବାଟରେ ଯାଉ ଯାଉ ଭେଟ ହୋଇଗଲେ ପିଲାଦିନର ସାଙ୍ଗ ନୃସିଂହ ସହିତ। ରାସ୍ତା କଡ଼ରେ ପଡ଼ିଥିବା ଏକ ଇଲେକ୍ଟ୍ରିକ୍ ପୋଲ୍ ଉପରେ ବସିପଡ଼ି ଗପସପ ଆରମ୍ଭ କରିଦେଲେ ଦୁହେଁ। ଦାମବାବୁ କହୁଥାନ୍ତି, କିରେ ନୃସିଂହ, ଖବର କ'ଣ? ଦୀର୍ଘ ନିଶ୍ୱାସ ଛାଡ଼ି ନୃସିଂହ କହୁଥାଏ, ଭାଇ କ'ଣ କହିବି ଆଜିକାଲି ଦୁନିଆ କଥା। ଆମେ ଭାବିଥିଲେ କ'ଣ, ଆଉ ହେଲା କ'ଣ? ସପନ ସବୁ ଅଧା ରହିଗଲା। ଯେଉଁ କହ୍ନେଇ ପାଇଁ ଦୋଳଯାତ୍ରା, ନା ରହିଲା ସେ ଗୋପପୁର, ନା ରହିଲା ସେ ମଥୁରା। ବଡ଼ ପୁଅ ଜନ୍ମେଜୟ ବୋହୂ ଜୟଶ୍ରୀଙ୍କୁ ଧରି ଲଣ୍ଡନରେ। ନା ଚିଠି ନା ଖବର। ଭାଉଜ କଳ୍ପନାମୟୀ ଏବେ ରୋଗ ଶଯ୍ୟାରେ ମରଣ ସହିତ ଲଢ଼େଇ କରୁଛି। ପଇସାଟିଏ ବି ପାଉନି ତା'ର ଔଷଧ ପାଇଁ। ଯାହା ଜମି ଥିଲା ତାକୁ ତ ଝିଅ ରୋଜାଲିନ୍ କି ରତ୍ନାକରର ପୁଅ ନିରଞ୍ଜନ ସହିତ ବାହା କରେଇ ହାରିଦେଲି। ଆଉ କ'ଣ କରିବି ଭାଇ? ଦୈବ ଭରସା। ଭାବିଥିଲି ନାତୁଣୀ ଲକ୍ଷ୍ମୀପ୍ରିୟାକୁ ଟିକେ ଦେଖି ଆସିବି ବୋଲି, ହେଲେ ଖାଲି ହାତରେ ଯିବି ବା କେମିତି? ଫେରି ଆସିଲି ବାଟରୁ। ବିଚରା ଝିଅଟି ଅନାଇ ଚାହିଁଥିବ ମୁଁ ଆସିବା ବାଟରୁ, ଆଉ ଆଖିରୁ ଲୁହ ବି ଝରଉଥିବ। ନୃସିଂହଠାରୁ ଏକଥା ଶୁଣି ଦାମବାବୁ ବିଚରା ସ୍ତବ୍ଧ। କ'ଣ କହିବେ ଆଉ? ତଥାପି କହିବାକୁ ପଛାଇଲେ ନାହିଁ। କଥାରେ ଅଛି, ଦୁଃଖ ବାଣ୍ଟିଲେ ମନ ହାଲକା ହୋଇଯାଏ। ତେଣୁ ଦାମବାବୁ କହି ଚାଲିଲେ। ଦାମବାବୁ କହୁଛନ୍ତି, ରେ ନୃସିଂହ, ଆରେ ତୋର ଭାଉଜ ରାଜଲକ୍ଷ୍ମୀ କେତେ ଖୁସି ମନରେ ଥିଲା। ମୋର ଚାକିରି ଥିବା ଯାଏ ସେ କେବେ ତା ବାପ ଘରକୁ ଯିବା କଥା କହେନି, କି ତା ଆଖିରୁ ମୁଁ ଟୋପା ଲୁହ ଗଡ଼େଇ ଦେବାକୁ ଦେଇନି। ବଡ଼ ବିଡ଼ମ୍ବନା ତୋ ଭଳି ମୋର ଦୁଇ ପୁଅ କ୍ଷିତୀଶ ଆଉ ବବିନ। କ୍ଷିତୀଶଟା ଆମ ଗାଁ ପ୍ରଦୀପ୍ତର ସାନ ଝିଅ ସଙ୍ଗୀତା, ଆଉ ସାନ ବବିନ ଗୌତମ ଝିଆରୀ ରେଣୁ ସହିତ ଏକା ଦିନେ ବାହାଘର କରିଦେଲି। ଟିକେ ମୁଁ ପରେ କରୁଛି। ଏକା ଦିନେ ବାହାଘର କରିଦେଲି। ତାପରେ ସେମାନେ ସହରରେ ନା ବୁଝୁଛନ୍ତି ଗାଁ ଗହଳି କଥା, ନା ଆମ ବୁଢ଼ାବୁଢ଼ୀ କଥା। ଗାଁ ତ ଭୁଲିଗଲେଣି। ଗତ ଦଶହରାକୁ ତ ଭାଉଜ ମୁଁ ବଡ଼ ପାଖକୁ ଯାଇଥିଲି। ରାଜପ୍ରସାଦ ପରି ଘର କରିଛି, ଦେଖିଲେ ଆଖି ଲାଗିଯିବ। କ୍ଷିତୀଶର ଗୋଟା ପୁଅ ଅଚ୍ୟୁତ, ଆଉ ଗୋଟା ପୁଅ ହେଉଛି ମାମିନା। ଭାରି ଚଗଲା ସେ। ଘର ସାମ୍ନାରେ ଅଛି ମାଧବଙ୍କର ମୂର୍ତ୍ତି, ଆଉ ଆଗରେ ସୁନ୍ଦର ଫୁଲ ବଗିଚାର ଅମୀୟ ସୁବାସରେ ଭରା। ମନଟା ଭଲ ଲାଗିଲା ସିନା ଏସବୁ ଦେଖି, କିନ୍ତୁ ରୋଷେଇଶାଳ ଯାଇ ଦେଖେ ଭରତ ନାମକ ପିଲାଟି ରୋଷେଇ କରୁଛି, ଆଉ ବୋଉମା ଜୋତା ପିନ୍ଧି ତାକୁ ତାଗିଦ କରୁଛି। ଆମ ଦୁଇକି ବି ଭରତ ଆଣି ଥାଳିରେ ଖାଇବାକୁ ପରସିଲା। ସଞ୍ଜବେଳେ ଭରତ ବି ଠାକୁରଙ୍କୁ ସଞ୍ଜ ଦେଉଛି। ଏସବୁ ମୁଁ ସହିପାରିଲି ନୃସିଂହ। ତୋ ଭାଉଜ ନେଇଥିବା ମୁଢ଼ି ମୁଆଁକୁ ଦେଖିଲି, ଖଣ୍ଟ ଲଗାଇ ଖାଉଥାଏ।
छुआ मृत्यु पुओ बो कि नाती नातुणी केही भी छू न था से मुड़ी मुआ मिट्टू से मुड़ी मुआ को खाई मिट्टू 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 चिल्ला था आउ क्या कहबी कि न कही आम दुहे सान पुओ पाख बाहर से दिन था संक्रांति घरे पहुँचला बेलू दिन द्विप्रहर भोक भी लगुता है बो माँ से डाकबार आम दुहे हाथ मुँह धोलु सेठारे तार पुओ निताई एवं झील ममता खाऊं भात चिकेन आउ सालाड बो माँ थाली भात चिकेन सालाड आनी थोदेला तो भाउज बो माँ को पचारा बहु आज परा संक्रांति ये कौन बो माँ उत्तर अच्छी बिक्री कर आम पाक चली आस कहलु नृसिंह आम करूँ कौन कौटी रू कौन खाइबू यही चिंतार मोर भोक उपास सब हजि जा बिचरा दुई पार्टी बाहर पड़ी हे नारायण तुम्हें ही भरोसा हे नारायण तुम्हें ही भरोसा नमस्कार।